ରାଜହର ପୋଖରୀ ବାସୁଦେବପୁର ରାଜହର ପୋଖରୀ ମନ୍ଦିରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ପହଞ୍ଚିଛି ଆସିକି ରାଜହର ପୋଖରୀରେ। ପ୍ରାୟ ତାଙ୍କର ଏଇଟା ବୋଧେ ହରେ କୃଷ୍ଣ ମନ୍ଦିର। ମୁଁ ତ ଗାଧେଇ ନାହିଁ ଯେହେତୁ ମନ୍ଦିର ଭିତରକୁ ଯାଇପାରୁନି। ଏଠି ହନୁମାନଜୀ ବି ଅଛନ୍ତି ଦେଖନ୍ତୁ। ତାର ଏଇଟା ପୁରା ବାଉଣ୍ଡରୀ ଦେଖେଇମି ଆପଣଙ୍କୁ ଦେଖନ୍ତୁ। ହଁ ହଁ ତାଙ୍କର ସେଇ ଅନୁଷ୍ଠାନଟା ଏଇଟା ସେଇ ଅନୁଷ୍ଠାନଟା ତାଙ୍କର। ରାଜହର ପୋଖରୀ ବଢ଼ିଆ ହେଇଛି ମନ୍ଦିରଟେ, ସୁନ୍ଦର ମନ୍ଦିରଟେ ହେଇଛି ଦେଖନ୍ତୁ। ଚାରିକଡ଼ କାମ ବି ଚାଲିଛି ଆହୁରି ମନ୍ଦିର। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ମୋତେ ଲାଇକ୍ ସେୟାର କମେଣ୍ଟ ସବୁ କିଛି କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଖରେ ସ୍କୁଲଟେ ଅଛି ଦେଖନ୍ତୁ, ରାସ୍ତାଟେ ଅଛି, ସ୍କୁଲଟେ ଅଛି। ଇତ୍ୟାଦି ବାଉଣ୍ଡରୀଟା ଏଇଟା ହେଉଛି ବନ୍ୟାସ୍ଥଳୀ। ସ୍କୁଲ ନୁହେଁ ଏଇଟା, ବନ୍ୟାସ୍ଥଳୀ ଏଇଟା ଦେଖନ୍ତୁ। ବାପରେ ଏଇଟା ତାର ମାର୍କେଟଟା।